ଲଗେଇକି ଲଗେଇ ଦେ ଏଠି ଦେଖୁନ ତା ମଥାରେ କେମିତି ଝଟ ପଟ ହେଇ ଚକମକ କରୁଛି। କିଛି ଆବଶ୍ୟକ ନାହିଁ ନହେଲେ ଆମେ ଜୋର ଜବରଦସ୍ତି ପଶିଯିବୁ। ଖାଲି କଣ ଆମେ ଆସିଛୁ ତା ପେଟରେ ପରା 2 ମାସର ସନ୍ତାନ। ଯଦି ତମର ଡାଉଟ ହଉଛି ତା ପେଟରେ ଟିକେ ହାତ ମାରିକି ଦେଖୁନ। ଯେତେ ଯାହାହେଲେ ବି ସିଏ ଘରର ଝିଅ ଛୁଆ ତାକୁ ଏମିତି ବାହାରେ ଠିଆ କରି ଅସମ୍ମାନ କରିବାଟା ଆପଣ ଠିକ ହବନି ବୋଉ। ତାକୁ ଘରକୁ ନେଇ ଚାଲେ। तू मो झील ना अरे मु कहूँ तू जुआई की नहीं भीतर को जा। अरे मु भी देखी तते किए बाधा दब तमें पनिकी हेले तम झील धान कटा तमें टणा टणी हो आमे कहीं तम भीतर पशु अरे चुटी कोठी अच्छे छिड़ी जाइल चुटी थी जे आउ सुनु बाबुड़ी खाइबो वो दाम्बुड़ी लुगा भिड़की झगड़ा करिया लोक जमा ता सातरे लागनी नहले से सतुकु सत लगेई दब तोरी कइरे झगड़ी छतु सिया को बाते सिखै बाहर ही पड़िलो ए दमयंती झीलटा ना पूरा सुना मुंडाटा नाइलो दमयंती तमे सुधुरीबनी नाइलो शास्त्र कथा अछि सतदत्त अंगार सतदत्त नच मलिनाद जायते बुझी पारलनी सुन अंगार को क्षीर 100 थर धोइले मध्य तार रंग बदलेनी से अंगार ही रहे माधमुड़ी झील जुआई की नहीं की घर को आस ठीक है सेंटर को देखी की लगा साला मांगुनी कोन हां ठीक अछि मुलिया को छाड़ी आज जे तो करे हम जमा छाड़ी आज जे तो करे मारू मारू
କି ନଙ୍ଗଳ ତା ସାଥିରେ ଉତ୍ତମ ବିଷମ ଜୀବନ ମଞ୍ଜି ପଡ଼ିବା ସଙ୍ଗେ ସଙ୍ଗେ କଥା ଆମେ କଣ ଜାଣିଥିଲୁ ଏମିତି ସଦନ ପିଲା ଭଲ ଭଲ ରୋଜଗାର ଜମା ବ୍ୟସ୍ତ ହନା ମୋର ବାତ ଏକଦମ ଠିକ ଅଛି ସେଇ କଥା ମୁଁ ତାକୁ ସେତେବେଳେ ବୁଝାଉଛି ସେ ଜମା ବୁଝିବାକୁ ଅଛି ଅନା ଦାଙ୍ଗୁଡ଼ି ତୁ ଜୁଆଇକି ନେଇ ଘର ଭିତରକୁ ଯା ଘର ଭିତରେ କେମିତି ଜଣାର କେନ୍ତା କେତି ହବ ମୁଁ ଆ କଥା ବୁଝୁଛି ଏଇଠି ମାମୁଁ ଶ୍ୱଶୁର ଗୋଟେ ଅପ୍ରିୟ ସତ କଥାଟେ କହି କୁହ ବାପା ଜମା ଖରାପ ଭାବିବ କହ ବାପା କହ ତୁମେ ଜୁଆଇ ମୁଁ ମାମୁଁ ଶ୍ୱଶୁର ତେମେ କହିବ ମୁଁ କଣ ଖରାପ ଭାବିବି ମଲା ଯାହା ଜାଣିଛ ସେଇ କଥା କହିଦଉନ ଡରୁଛ କଣ ଏଇଠି ମାମୁଁ ଶ୍ୱଶୁର ଯଦି ମୋ ଶାଶୁ ମାଙ୍କର ହାତ ଗଣ୍ଠିଟା ଦାମ୍ପୁଡ଼ି ବାପାଙ୍କ ହାତରେ ନ ପଡ଼ି ତମ ହାତରେ ପଡ଼ିଥାନ୍ତା ସେଇ କଥା ସେ ଭଲ ମାନିଥାନ୍ତା ସେଇ କଥା ତୁ ନ କହି ସତ କଥାଟା କହିଦେଲୁ ରେ ମୋ ତଳୁ ଉପର ଯାକେ ନିଆଁ ଲାଗିଗଲା ଆଉ ବେଶୀ ହିଟ ହୁଅ ନା ନହେଲେ ତମ ପେଟ ଫାଟିଯିବ ଟିକେ ହାଉଲେ ଯଦି ଶ୍ୱଶୁର ବୁଢ଼ା ହାବୁଡ଼େ କଥାଟା ପଡ଼ିଯିବ ନା ଶଳା ବୁଢ଼ା ଖାଲି ତମକୁ